आज आपण समस्तଙ୍କ ପାଇଁ ନେଇ ଆସିଛି ଅଣ୍ଡାର ଏକ ନୂଆ ରେସିପି। ଏହି ରେସିପି ମଧ୍ୟ ଆଜି ମୁଁ ପୁରାପୁରି ନିଆରା ପ୍ରୋସେସରେ କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ନମସ୍କାର, ମୁଁ ନମି ଆପଣ ସମସ୍ତଙ୍କୁ ମୋର କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଏବେ ଆମେ ଅଣ୍ଡାର ଏହି ନିଆରା ରେସିପି ପ୍ରସ୍ତୁତ କରିବା। ଏବେ ଆମେ ଅଣ୍ଡାର ଏହି ଛେଚା ମସଲା ରେସିପି ବନେଇବା ପାଇଁ ଏଠାରେ ଅଣ୍ଡା ସହିତ ଆଳୁକୁ ମଧ୍ୟ ଏକା ସାଥିରେ ସିଝେଇ ନେବା। ଏବେ ଟିକେ ଲୁଣ ସେଥିରେ ପକାଇଦେଲି। ଲୁଣ ପକାଇଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖିପାରୁଥିବେ ବଢ଼ିଆ ଭାବରେ ଆଳୁ ସିଝି ଆସିଲାଣି, ତା ସହିତ ଅଣ୍ଡା ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ବାହାର କରି ତାକୁ ଥଣ୍ଡା ପାଣିରେ ଟିକେ ଧୋଇ ଦେଇ କିଛି ସମୟ ତାକୁ ଛାଡ଼ିଦେବା, ଯେପରି ଆଳୁ ତା ସହିତ ଅଣ୍ଡା ପୁରାପୁରି ଥଣ୍ଡା ହେଇଯିବ। ତାପରେ ଛଡ଼େଇବାରେ ଚୋପା ସହଜରେ ବାହାରିଯିବ ଆଉ ତା ସହିତ ଚୋପା ଛଡ଼େଇବାରେ ସହଜ ହେବ। ଅଣ୍ଡା ଏଠି ବଢ଼ିଆ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ତାକୁ ଧୀରେ ଧୀରେ କରି ଚୋପା ଛଡ଼େଇ ନେବି। ଚୋପା ଛଡ଼େଇ ସାରିବା ପରେ ଏବେ ମସଲା ପେଷ୍ଟ ବନେଇବି। ମସଲା ପେଷ୍ଟରେ ଅଦା ଆଉ ରସୁଣ ଅଳ୍ପ ପରିମାଣରେ ଏଠି ନେଇଛି। ଆଉ ମସଲାଟାକୁ ଏଠାରେ ମୁଁ ବାଟିବିନି କିମ୍ବା ଗ୍ରାଇଣ୍ଡର ଜାରରେ ଦେଇ ପେଷ୍ଟ ବନେଇବିନି। ଏଠାରେ ମୁଁ ଛେଚିକି ମସଲା ଆଡ଼୍ କରିବି, କାହିଁକିନା ଛେଚା ମସଲାର ରେସିପିଟା ବହୁତ ହି ନିଆରା ଲାଗିବ ଆଉ ବହୁତ ହି ସ୍ୱାଦିଷ୍ଟ ମଧ୍ୟ ଲାଗିବ। ସେଥିପାଇଁ ଏଠାରେ ମୁଁ ଛେଚା ମସଲା ହିଁ ଆଡ଼୍ କରିବି। ସେଥିପାଇଁ ଏଇଭଳି ଭାବରେ ପେଷ୍ଟ ବନେଇ ନେବି, ହାଲକା ହାଲକା ଭାବରେ କୁଟିକି। ଆପଣ ମଧ୍ୟ ଛେଚା ମସଲାରେ ଏଇଭଳି ଭାବରେ ଅଣ୍ଡା ରେସିପି ଥରେ ବନେଇ ଖାଆନ୍ତୁ। ଆପଣଙ୍କୁ ମଧ୍ୟ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଏବେ ଛେଚା ମସଲା ଗୋଟେ ସାଇଡ଼୍ କରିନେବା। ସାଇଡ଼୍ କରିସାରିବା ପରେ ବି କଡ଼େଇ ବସାଇ ନେବା। କଡ଼େଇ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସୋରିଷ ତେଲ ଟିକେ ଦେଇ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ତେଲ ଗରମ ହେଇଗଲା ପରେ ସେଥିରେ ଲୁଣ ଟେଷ୍ଟ ଅନୁସାରେ ପକାଇଦେବା, ଯେପରିକି ହାଫ୍ ଚାମଚ ଭଳି। ଏବେ ସେଥିରେ ଅଣ୍ଡାକୁ ପକାଇ ନେବା। ସିଝା ଅଣ୍ଡାକୁ ପକାଇ ହାଲକା ହାଲକା କରି ଭାଜିବା। ସିଝା ଅଣ୍ଡା ଯେତେବେଳେ ଆମେ ଭାଜୁଛନ୍ତି, ପ୍ରଥମରେ ଆମେ ଯେଉଁ ଲୁଣ ଆଡ଼୍ କରୁଛନ୍ତି, ଲୁଣ ସଙ୍ଗେ ସଙ୍ଗେ ଆମେ ହଳଦୀ ଆଡ଼୍ କରିଦେଉଛନ୍ତି, ଯେଉଁଥିପାଇଁ ଆମର ଅଣ୍ଡାଟା ପୋଡ଼ା ପୋଡ଼ା ଦେଖାଯାଉଛି ଆଉ ତେଲ ବି ପୋଡ଼ିଯିବ। ସେଥିପାଇଁ ଆମେ ଅଣ୍ଡାଟା ପୁରାପୁରି ବଢ଼ିଆ ଭାବରେ ଚାରି ସାଇଡ଼୍ରେ ବ୍ରାଉନ୍ କଲର୍ ଏଇଭଳି ହେଇସାରିବା ପରେ ଯାଇ ଆମେ ହଳଦୀ ଆଡ଼୍ କରିବା। ଏବେ ଜମାଟ ବି ଆଡ଼୍ କରିବାନି, ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା ଏଇଭଳି ଭାବରେ। ଏବେ ଅଣ୍ଡାର ଚାରି ସାଇଡ଼୍ ଦେଖିପାରୁଥିବେ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଆସିଲାଣି। ଏବେ ହଳଦୀ ଗୋଟେ ଚୁଟକି ପକାଇ ନେବା। ପକାଇକି ତାକୁ ଏଇଭଳି ଗୋଳେଇ ଦେବା, ଯେଉଁଭଳିକି ଅଣ୍ଡାର ଚାରି ସାଇଡ଼୍ରେ ହଳଦୀ ପରଫେକ୍ଟ ଭାବରେ ମିଶିଯିବ। ଏବେ ଅଣ୍ଡା ହେଇସାରିଲାଣି ଭଜା। ଏବେ ଅଣ୍ଡା ଭଜାକୁ ବାହାର କରିନେବା ଗୋଟେ ବାଉଲକୁ। ଅଣ୍ଡା ବାହାର କରିସାରିବା ପରେ ଆଉ ଟିକେ ତେଲ, ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ ବଢ଼ିଆ ଟେଷ୍ଟ ଆସିଥାଏ ଅଣ୍ଡା ତରକାରୀ। ଏବେ ତେଲ ଗରମ ହେଇଗଲାଣି। ସେଥିରେ ତେଜପତ୍ର ସହିତ ଶୁଖିଲା ଲଙ୍କା ଆଉ ଡାଲଚିନି ପକାଇ ଦେଇ ଟିକେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇ ନେବା। ପିଆଜ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ପକାଇ ଦେବା ଏକା ସାଥିରେ। ଯେହେତୁ ଏଠାରେ ଆମେ ଛେଚା ମସଲା ଆଡ଼୍ କରୁଛନ୍ତି, ସେଥିପାଇଁକା ପିଆଜକୁ ଅଧିକ ବ୍ରାଉନ୍ କଲର୍ ହେବା ପାଇଁ ଦେବାନି, କାହିଁକିନା ତରକାରୀର ସ୍ୱାଦ ଆଉ ରଙ୍ଗ ଖରାପ କରିଦେବ। ସେଥିପାଇଁ ପିଆଜ ହାଲକା ଟିକେ ଫ୍ରାଏ କରିକି ମସଲାକୁ ଆଡ଼୍ କରିନେବା। ଆଡ଼୍ କରିକି ସେଥିରେ ହାଲକା ଟିକେ ପାଣି ଦେଇକି ଆଡ଼୍ କରିବା, ଯେପରିକି ଅଦାର ସ୍ମେଲ୍ଟା ବାହାରିଯିବ। এইଭଳି ଭାବରେ ଟିକେ କିଛି ସମୟ ଫ୍ରାଏ କରିବା ପରେ ଏବେ ମସଲା ପାଉଡ଼ର ସବୁ ଆଡ଼୍ କରିବା, ଯେଉଁଟାକି ଆମ ତରକାରୀର ଫ୍ଲେଭରକୁ ଚେଞ୍ଜ କରିବ। ମସଲା ପାଉଡ଼ର ଭାବରେ ଏଠାରେ ମୁଁ କ'ଣ ଆଡ଼୍ କରୁଛି ଚାଲନ୍ତୁ ଦେଖିବା। ଏଠାରେ ଲଙ୍କା ପାଉଡ଼ର ନେଇଛି ଗୋଟେ ଚାମଚ, ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ, ତା ସହିତ ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ, ଜିରା ପାଉଡ଼ର ନେଇଛି ଗୋଟେ ଚାମଚ, ଆଉ ତା ସହିତ ଚିକେନ୍ ମସଲା ନେଇଛି ହାଫ୍ ଚାମଚ, ଆଉ ଗରମ ମସଲା ନେଇଛି ଗୋଟେ ଚାମଚ। ଏବେ ସବୁକୁ ଏକା ସାଥିରେ ପକାଇଦେବା। ସବୁ ପାଉଡ଼ର ପକାଇକି ହାଲକା ହାଲକା ଭାବରେ ଗୋଳେଇବା। ଅଧିକ ଜମାଟ ବି କଷିବାନି, ହାଲକା ଟିକେ କଷି ଦେଇ ସେଥିରେ ଆମେ ବିଲାତି ଆଡ଼୍ କରିନେବା। ଅଧିକ କଷିଲେ ଆମର ମସଲା ପେଷ୍ଟଟା ପିତା ଲାଗିବ, କାରଣ ଯେହେତୁ ଏଠାରେ ଗରମ ମସଲା ତା ସହିତ ଚିକେନ୍ ମସଲା ଦୁଇଟି ଯାକ ପଡ଼ୁଛି, ସେଥିପାଇଁ ଆମେ ଏଠାରେ ଅଧିକ ଜମାଟ ବି କଷିବାନି। ଚିକେନ୍ ମସଲା ପକାଇଲେ ତରକାରୀର ଫ୍ଲେଭର ବଢ଼ିଆ ଭାବରେ ଚେଞ୍ଜ କରିବ, ସେଥିପାଇଁକା ଏଠାରେ ମୁଁ ଚିକେନ୍ ମସଲା ଆଡ଼୍ କରିଛି। ଏବେ ହାଲକା ପାଣି ଦେଇକି ତାକୁ ଏଭଳି ଭାବରେ ଫ୍ରାଏ କରିନେବା। ଫ୍ରାଏ କରିକି ସେଥିରେ ଆମେ କାଟିକି ରଖିଥିବା ଦୁଇଟି ବିଲାତି ପକାଇଦେବା।
मसला पेस्ट जमार भी अधिक कषानी। एबे देखि पार्थिबे एबे मु बिलातीर पेस्ट पकेली। आपण एठारे बिलाती काटिकी मते ऐड करि परिबे। सेति पे मु हल्का भाबरे मसला को टिके कषि देली। जेहेतु एठारे बिलाती मु पेस्ट पकेबी सेति पे हल्का भाबरे कषि देली। आपण जदि एठारे बिलाती ऐड करछन्ती नॉर्मली भाबरे ताले मसला को अधिक जमार भी कषिबेनी, बिलाती ऐड करनेबे जे भली कि मसला कषिबा सहित बिलाती भी सिझी जीवो सब ठीक समय रे। जेहेतु एठारे मो बिलातीर पेस्ट ऐड करछि सेति बिलाती पेस्ट को जमा अधिक कषिबिनी। एबे आलू पकई नेबी। आलू पकई सारिबा परे आलू ता सहित मसला और बिलाती एका साथी कषिबी जो भली कि परफेक्ट भाव में कषा हो। तापर जाई एठारे मु टिके लूण हल्का भाव में देदेवी कहीं जेहेतु एठारे आमर सिझा पानी बाहर कराई जाइए से सिझा पानी आड कराइनी से लुण टेस्ट अनुसार पकई नवा जो भली कि तरकारी परफेक्ट भाव में टेस्ट अनुसार लुण हो। अंडार मसला आलू कषिबा समय आम गैस को पूरा लो रु मीडियम रखा, जमार भी हाई करनी। हाई कले आमर मसला पेस्टा पूरा कड़ा हो सहित मसला आमर टेस्ट भी खराब हो। मीडियम रु लो रखिकी आम ये भाव में कषिबा। आलू भी बढ़िया भाव में कषि सारा सीझी गले आलू भी बढ़िया भाव में। एबे आम से आउ टिके कषिबा लो फ्लेम करके कषि देके से आम पानी दबा। देखिपे बढ़िया भाव में कषि सारी अधिक जमा कषिबानी। एबे से गोटे बाउल भली पानी देदेव। आप अधिक दे पारे कम करें आपण क्वांटिटी अनुसार। आपड़ जदि अधिक आलू कि अधिक अंडार रेसिपी बनाऊँगी ताले अधिक पानी ऐड करेंगे। जदि आप मसलाटा को ये भाव में ग्रेवी टी खाइबा चाहते ताले कम पानी ऐड करेंगे जो भली कि आप मसला आलू ग्रेवी रही। एठारे मुझे हल्का भाव में पानी देछि। एबे पानी बढ़िया भाव में फुटी आसला। एबे से भाजिकी रखिथिबा अंडा को पकई दे ताके ये भाव में फुटवा छाड़ीदेवा जो भली कि तरकारी स्वाद 2 गुणा बढ़िबो। ता सहित तरकारी भल लगे और कलर भी बहुत बढ़िया आसीबो। एबे किछि समय फुटी आसीबा परे एबे काटिकी रखिथिबा धनिया पत्र पकईदेवा। धनिया पत्र पकई ताके ये भाव में गोलैदेवा। आशा करुँची आप समस्त को आज मोर ये अंडार छेचा मसला रेसिपी बहुत ही भल लगी। जदि भल लगी था वीडियो को लाइक करूँ, शेयर करूँ। जदि मो चैनल आपण मैंने नुआ ताले चैनल को सब्सक्राइब करूँ। आ पाखरे थिबा बेल आइकन को क्लिक करूँ जेपरिक प्रत्येक दिन नोटिफिकेशन आप सर्वप्रथमे पाइबे।